ଭୀମିଲିରେ ଓଡ଼ିଶା ପରମ୍ପରା ଓ ସଂସ୍କୃତିର ଅନନ୍ୟ ନିଦର୍ଶନ। ନୀଳାଚଳ ସେବା ସଂଘ ଦ୍ୱାରା ହାଉଜ ଖାସ ଜଗନ୍ନାଥ ମନ୍ଦିରରେ ହର୍ଷ ଉଲ୍ଲାସର ସହ ପାଳିତ ହୋଇଛି ବାହୁଡ଼ା ଯାତ୍ରା। ଅପରାହ୍ନ ତିନିଟାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମନ୍ଦିରର ପ୍ରତିଷ୍ଠାତା ରବୀନ୍ଦ୍ର ପ୍ରଧାନ ଛେରାପହରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ସୁସଜ୍ଜିତ ରଥକୁ ମନ୍ଦିର ପରିସରରୁ ଅରବିନ୍ଦ ମାର୍କେଟ ପର୍ଯ୍ୟନ୍ତ ନିଆଯାଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏ ଅବସରରେ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଝଲକ ଦେଖିବାକୁ ମିଳିଥିଲା। ଘଣ୍ଟ ଘଣ୍ଟା ଧ୍ୱନି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏ ହାଉସ ଖାଉ ସ୍ଥିତ ଜଗନ୍ନାଥ ମନ୍ଦିର ବିଗତ 60-65 ବର୍ଷ ଧରି ଓଡ଼ିଆ ସଂସ୍କୃତିର ଓଡ଼ିଆ ଅସ୍ମିତାର ଏଠି ସାକ୍ଷୀ ଭାବେ ଠିଆ ହୋଇଛି। ଏ ବର୍ଷ ବି ବହୁତ ଆଡ଼ମ୍ବରର ସହ ଧୁମଧାମ ସହ ପୁରୀ ସହ ଦେଶ ବିଦେଶର ବିଭିନ୍ନ ଜାଗା ସହ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବି ଅନେକ ସ୍ଥାନ ସହ ଏ ସ୍ଥାନରେ ବି ରଥ ଟଣା ହୋଇଥିଲା। ଆଜି ମୋର ସୌଭାଗ୍ୟ ମୁଁ ଏ ମନ୍ଦିରକୁ ଆସିକି ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କ ଦର୍ଶନ ପାଇବା ତାଙ୍କୁ ସେବା କରିବାର ଅପୂର୍ବ ସୁଯୋଗ ପାଇଛି। ସେପଟେ କୋଲକାତାର ବ୍ରିଗେଡ୍ ପରେଡ୍ ମୈଦାନ ଗୁଣ୍ଡିଚା ରୋଡ୍ରେ ଜୟ ଜଗନ୍ନାଥ ସ୍ୱରରେ ଏକାକାର ହୋଇଥିଲା ରଥପଥ। ରଥାରୂଢ଼ ତିନି ଠାକୁରଙ୍କୁ ତିନି ରଥରେ ପାର୍କ ଷ୍ଟ୍ରିଟ୍ର ଜବାହରଲାଲ ନେହେରୁ ରୋଡ୍, ଧର୍ମତାଲା, ଏସ୍ଏନ୍ ବାନାର୍ଜୀ ରୋଡ୍, ମୌଲାଲି ସିଆଇଟି ରୋଡ୍, ପାର୍କ ସର୍କସ୍, ଶେକ୍ସପିୟର ସରଣୀ ଦେଇ ଇସ୍କନ ମନ୍ଦିର ସମ୍ମୁଖକୁ ନିଆଯାଇଥିଲା। ଅନେକ ଶ୍ରଦ୍ଧାଳୁଙ୍କ ସହ ବିଦେଶିନୀମାନେ ବର୍ଷାରେ ଭିଜି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଚଳଚଞ୍ଚଳ ହୋଇଛି ରାଜଧାନୀ। ନଅଦିନର ଯାତ୍ରା ସାରି ଚର୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରର ରୀତିନୀତି ଅନୁଯାୟୀ ଶେଷ ହୋଇଛି ରାଜଧାନୀ ପ୍ରସିଦ୍ଧ ଇସ୍କନ ମନ୍ଦିର ବାହୁଡ଼ା ଯାତ୍ରା। ନିର୍ଦ୍ଧାରିତ ସମୟରେ ରଥ ମାଉସୀମା ମନ୍ଦିରରୁ ବାହାରି ଇସ୍କନ ପରିସରରେ ପହଞ୍ଚିଥିଲା। କୋରାପୁଟର ସାବର ଶ୍ରୀକ୍ଷେତ୍ରରେ ବର୍ଷାରେ ଭିଜି ଭିଜି ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ରଥ ଟାଣିଛନ୍ତି। ମହିଳା ଶ୍ରଦ୍ଧାଳୁମାନେ ସୁଭଦ୍ରାଙ୍କ ପହଣ୍ଡି କରିବା ସହ ତାଙ୍କ ରଥ ଟାଣିଥିଲେ। କେଉଁଝରରେ ବିଶ୍ୱର ଉଚ୍ଚତମ ରଥ ଟାଣିବାକୁ ଶ୍ରଦ୍ଧାଳୁମାନଙ୍କ ବିଶେଷ ଭିଡ଼ ଦେଖିବାକୁ ମିଳିଥିଲା। ମାଉସୀମା ମନ୍ଦିରରୁ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ରଥକୁ ଟାଣି ଟାଣି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।